ଦେଇନି ତାଙ୍କୁ ଦୁଃଖ ଦେବେ। ସେ ଦିନ ଯେତେବେଳେ ମାନବଙ୍କ ଦୁର୍ଯ୍ୟୋଧନ ସୈନ୍ୟ ସେନା ନେଇ ଯାଇ ପହଞ୍ଚି ଯାଇଛି ଉତ୍ତର ଗୋଶାଳ ଆକ୍ରମଣ କରିବା ପାଇଁ। ଉତ୍ତର ଗୋଶାଳ ଆକ୍ରମଣ କଲା ବେଳେ ରକ୍ଷଣାବେକ୍ଷଣରେ ଥିବା ଗୋପାଳ ମାନେ ସବୁ ଦୌଡ଼ିଲେ। ଆଜ୍ଞା ଜଣାଇ ଦେଲେ ଗୋପାଳ ଫାଟିଲା ଭକପାଳ ହେ। ପୂଜାରୀ ଓ ବଡ
ଭୀମସେନ ଯିଏ କଙ୍କ ପଣ୍ଡା ସିଏ ଧର୍ମରାଜ ଯୁଧିଷ୍ଠିର ଅଶ୍ୱମାନଙ୍କୁ ଯିଏ ଚଳୁଛନ୍ତି ସେ ସହଦେବ ଏ ତ ନକୁଳ ଆଉ ଅଶ୍ୱ ଗାଈ ମାନଙ୍କୁ ଯିଏ ଚଳୁଛନ୍ତି ସେ ହଉଛନ୍ତି ସହଦେବ କହିଲେ ଚାରି ଭାଇ ସିନା ହେଲେ ଆଉ ଜଣେ ସିଏ କୁଆଡେ କହିଲେ ଅର୍ଜୁନ ନା ଅର୍ଜୁନ ମୁଁ ନିଜେ ଅଙ୍କୁଶକ ବେଶରେ ଘୂରଣରା ବେଶରେ ତମ୍ପୁରରେ ଅଛି ନା ତମ ଧର୍ମ ପତ୍ନୀ ନା ଶୈଳୀ ହାତ ତଳେ ପଡିଗଲେ ସେଦିନ ଯୁଦ୍ଧ ସରିଛି ରାଜ୍ୟରେ ଯାଇ ପହଞ୍ଚିଛନ୍ତି ବାପା ଦେଖି ବିରାଟ ରାଜା ପଚାରିଦେଲେ କହିଲେ ବାପା ଯୁଦ୍ଧ କଥା କଣ ନା ଇ ଗୃହମଳା ନା ଯାଇଥିଲେ ଯୁଦ୍ଧରେ ମୁଁ ଯାଇନଥିଲି ନା ନପୁଷକ ନା ତୁ କଣ କହୁଛୁ ନା ବାପା ଇଏ ନପୁଷକ ନୁହଁ କହୁଛନ୍ତି ତୃତୀୟ ଖଣ୍ଡ ଅର୍ଜୁନ ସେତେବେଳେ ଅଜ୍ଞାତ ବନବାସ ସରିଯାଇଛି ସେତେବେଳେ ପୁନଃ ଯାଇଛି ବାହାରିଲେ ରାଜ୍ୟ ପଳେଇବାକୁ ସେତିକିବେଳେ କହିଦେଲେ କହିଲେ ଯେ ଇଏ ଯୋଉ ରାଜ୍ୟ ଯିବେ ତ ମୁଁ ଉତ୍ତରାବାଳୀ ସହିତ ଅର୍ଜୁନଙ୍କର ବାହା କରିଦେବି ଅର୍ଜୁନ ମନା କଲେ କହିଲେ ଶିଷ୍ୟ ଭିତରେ ବାହାଘର ମୋ ବାପ ଝିଅର ସମ୍ପର୍କ ଏ ସମ୍ପର୍କ ଥାଉ ଭବିଷ୍ୟତରେ ଉତ୍ତରା ସହିତ ବାହାଘର କରିଦେବି ତେଣୁ ସେ ଦିନ ଉତ୍ତରା ସହିତ ପରବର୍ତ୍ତୀ ସମୟରେ ବାହାଘର କରା ତାହେଲେ କହିବାର ଉଦ୍ଦେଶ୍ୟ ଜୀବନରେ ଉଟ ଭଳି ଯଦି ଆମେ ଚଳିବା ତାହେଲେ କଷ୍ଟ ପାଇବା ଯାହା ମାନବିନ୍ଦ ପାଉଛି ଆଉ ହରିଣ ଭଳି ଯଦି ଚଳିବା ଅର୍ଜୁନ ଭଳି ହୁଏତ ପ୍ରିୟ ହେବେ ପ୍ରଭୁଙ୍କର ତେଣୁ ପ୍ରଭୁଙ୍କର ପ୍ରିୟ ନ ହେଇ ଓଟ ଭଳି ଆମେ ମରିବା କାହିଁକି ଲାଭ କଣ ଅଛି ଏ ଗୁଣକାରୀ ପଣ୍ଡିତ ମହୋଦୟ ସେ ବିଶ୍ୱପତି ଠାକୁର ପରମ ପିତା ଚିନ୍ତାମଣି ସମସ୍ତଙ୍କର କଲ୍ୟାଣ କରନ୍ତୁ ସର୍ବେ ବୋଲ ଆନନ୍ଦେ କହିଲେ ବରୁଣ ସହରେ ପଦ୍ମଲୋଚନ ରାଜାଙ୍କର ପୁଅ ଝିଅ ନାହିଁ ହୀରାଧର ହାଡି ରାଜାଙ୍କୁ ଯେତେବେଳେ ଅପୁତ୍ରିକ ବୋଲି କହିଛି ରାଜାଙ୍କୁ କଷ୍ଟ ହେଇଛି କୁଳଗୁରୁଙ୍କୁ ପଚାରିଲା ପରେ କୁଳଗୁରୁ କହିଲେ ଆଶୁତୋଷ ମଙ୍ଗଳମୟ ଶିବଙ୍କୁ ଡାକିଲେ ମନ କଥା ବୁଝିବେ ଶିବଙ୍କୁ ଯେତେବେଳେ ଡାକିଛନ୍ତି କଲ୍ୟାଣ ପାଇ ଆସିଛନ୍ତି ଦୀର୍ଘ ଦିନ ପରେ ରାଜାଙ୍କ କୋଳରେ ପୁଅଟିଏ ଜନ୍ମ ହେଇଛି ବାପାଙ୍କ ନାଁ ପଦ୍ମଲୋଚନ ପୁଅ ନାଁ ଦେଲେ ଦିବ୍ୟଲୋଚନ ପୁଅ ପାଇଲା ପରେ ଆତ୍ମବିଭୋର ହେଇଗଲେ ସତ୍ୟନାରାୟଣ ଫକୀର ରୂପରେ ଆସି କହିଲେ ହେ ରାଜନ ଷୋଳ ପାଲା ଦିଅ ଶିରିଣୀ ପୂଜା କର ତମର କଲ୍ୟାଣ ହବ ଇଏ ପୁଅ ହେଇଛି ବୋଲି ଠାକୁରଙ୍କୁ ଅବମାନନା କରି ଯେତେବେଳେ ଦେଲେନି ସେଦିନ ଠାକୁର ଏକ ପରିବର୍ତ୍ତନ କରିଛନ୍ତି କର୍ମ ଲିଖନକୁ ଉଲ୍ଟପାଲଟ କରିଦେଲେ ପୁଅକୁ ବାହାଘର ଯେତେବେଳେ ସ୍ୱପ୍ନ ଦେଖିଛନ୍ତି ବାର ବର୍ଷର ପୁଅ ସେଦିନ ମାନ କରି ଶୋଇଲା ଦାସୀ ପରିବାର ଯେତେ ବୁଝେଇଲେ ନା ମୋ ସାଙ୍ଗସାଥି ବାହାରେ ବାପା ମୋତେ ବାହା କରୁନାହାନ୍ତି ଏ କଥାଟା ଯାଇ ଦାସୀ ପରିବାର ମାନେ ଯେତେବେଳେ ଜଣେଇ ଦେଇଛନ୍ତି ରାଜାଙ୍କୁ ରାଜା କହିଲେ ଏଇ କଥା ତ ପୁଅର ବାହାଘର ନୀଳଧ୍ୱଜ ରାଜା ସୁଧାମିନୀ ସହିତ ଏ ବାହାଘର ସ୍ଥିର କରିଦେଲେ ବ୍ରହ୍ମାଜୀ ବୈନ୍ଦ ରାଜୀବଲୋଚନ ରାମଙ୍କୁ ଭଜରେ ମନ ରଘୁନନ୍ଦନ ରାଜୀବଲୋଚନ ରାମଙ୍କୁ ଭଜରେ ମନ ରଘୁନନ୍ଦନ ରାଜୀବଲୋଚନ ରାମ
ধূপ ও দণ্ড ধারি অহরিয়ানন্দ বর্ধন কারি দশরথ ধূপ ব্রহ্মাদি পরিণাম।